କଥା ଦେଇଥିଲୁ ଭୁଲିବୁନୁ କେବେ ଛାଡ଼ିବୁନୁ ମୋର ହାତ। କେମିତି ଭାଙ୍ଗିଲୁ ହୃଦୟକୁ ମୋର ହେଇଗଲୁ ସ୍ୱାର୍ଥପର, ହେଇଗଲୁ ସ୍ୱାର୍ଥପର। ଭଲ ପାଇଥିଲି ହୃଦୟରୁ ତତେ କେମିତି ତୁ ଭୁଲି ଗଲୁ। ଆଉ କାହାଠାରୁ ପିନ୍ଧିଲୁ ସିନ୍ଦୁର ପର ମତେ କରିଦେଲୁ। ଓ ଭଲ ପାଇଥିଲି ହୃଦୟରୁ ତତେ କେମିତି ତୁ ଭୁଲି ଗଲୁ। କାହାଠାରୁ ପିନ୍ଧିଲୁ ସିନ୍ଦୁର ପର ମତେ କରିଦେଲୁ। ଭାବିଲୁନି ଥରେ ବଞ୍ଚିବି କେମିତି, ଭାବିଲୁନି ଥରେ ବଞ୍ଚିବି କେମିତି ଏକା ଏଇ ଦୁନିଆରେ। ଭଲ ପାଇଥିଲି ହୃଦୟରୁ ତତେ କେମିତି ତୁ ଭୁଲି ଗଲୁ। କାହାଠାରୁ ପିନ୍ଧିଲୁ ସିନ୍ଦୁର ପର ମତେ କରିଦେଲୁ। ଯିବୁ ଯେବେ ତୁ ତୋ ଶାଶୁ ଘର କରିଦେଇ ଧନଲୋ ମତେ ତୁ ପର। ଚାଲିଯିବୁ ଯେବେ ତୁ ତୋ ଶାଶୁ ଘର କରିଦେଇ ଧନଲୋ ମତେ ତୁ ପର। ମୁଁ ଚାଲିଯିବି ଲୋ ମଶାଣି ଭୁଇଁ ଚଳୁଥିବ ପ୍ରିୟାଲୋ ମୋର ଜୁଇ। ଆଜି ରାତି ପ୍ରିୟା ଚାଲିଗଲା ପରେ, ଆଜି ରାତି ପ୍ରିୟା ଚାଲିଗଲା ପରେ ଭୁଲି ଯିବୁ ପଛ ଦିନ। ଭଲ ପାଇଥିଲି ହୃଦୟରୁ ତତେ କେମିତି ତୁ ଭୁଲି ଗଲୁ। ଆଉ କାହାଠାରୁ ପିନ୍ଧିଲୁ ସିନ୍ଦୁର ପର ମତେ କରିଦେଲୁ। ଶରୀର ଜଳି ଯାଏ ଆଜି ଲୋ ପ୍ରିୟା, ପାଉଁଶ ମୁଁ ହେଇଯିବି ତୋ ପାଇଁ ପ୍ରିୟା। ମୋ ଶରୀର ଜଳି ଯାଏ ଆଜି ଲୋ ପ୍ରିୟା, ପାଉଁଶ ମୁଁ ହେଇଯିବି ତୋ ପାଇଁ ପ୍ରିୟା। ମିଛରେ କାହିଁକି ଭଲ ପାଇଲୁ, ମିଠା ମିଠା କଥା କାହିଁ କହିଲୁ। ଛଳନା କରିଲୁ ମୋ ମନ ସାଥେଲୋ, ଛଳନା କରିଲୁ ମୋ ମନ ସାଥେଲୋ ବିଶ୍ୱାସରେ ବିଷ ଦେଇ। ଭଲ ପାଇଥିଲି ହୃଦୟରୁ ତତେ କେମିତି ତୁ ଭୁଲି ଗଲୁ। ଆଉ କାହାଠାରୁ ପିନ୍ଧିଲୁ ସିନ୍ଦୁର ପର ମତେ କରିଦେଲୁ, ପର ମତେ କରିଦେଲୁ, ପର ମତେ କରିଦେଲୁ, ପର ମତେ କରିଦେଲୁ। नमस्कार मु आपनकर प्रिय सिंगर आरके आज गोटे सैड वर्सन डबिंग है एमएस स्टूडियो रे जो गीत को लिखिंट एवं म्यूजिक रे सजेइछंती मोर प्रिय राजेश महांती सार एवं एटू अरेंजिंग करिसेंती सुशांत सर एंड मनोज सर। गीतटी को प्रोड्यूस करिसेंती चिरंजीव नायक। आपण माने गीत को देखिबा पई राज म्यूजिक को शेयर करंतु, सब्सक्राइब करंतु, लाइक करंतु, कमेंट करंतु। थैंक यू। नमस्कार। नमस्कार बंधु, मु आपनकर प्रिय गीतिका राजेश महांती। ए गीत प्रथम थर पई
म्यूजिक देइछि ए गीत शूटिंग चलता आम स्टूडियो एमएस रे शूटिंग चलता ए गीत को कंठदान करते आर के राजू आ ए गीत को आमर आरेंज सजाई सुशांत भाई मनोज भाई ए गीत को आपण मैंने देखा पाइबा राज म्यूजिक ओडिया एंटरटेनमेंट देखा पाइबे ए गीतर भिजुआल आसो बहुत जल्दी आपण पाखु राज म्यूजिक लाइक करूँ शेयर करूँ सब्सक्राइब करूँ आपको भल लगे छोट छोट कमेंट दिखाँ।